ଗ୍ରାହକଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ପହିଲାରୁ ମହଙ୍ଗା ହେବ ହିରୋ ବାଇକ୍। ମାର୍କେଟିଂ ମୂଲ୍ୟ ବୃଦ୍ଧି ଯୋଗୁଁ ବଢ଼ିବ ଦର। ପୁଣି ରେଟ୍ ବଢ଼ାଇବ ହିରୋ ମୋଟର କପ୍। ଡିସେମ୍ବର 1 ତାରିଖରୁ ମୂଲ୍ୟ ବଢ଼ାଇବା ନେଇ ହିରୋ ମୋଟର କପ୍ ପକ୍ଷରୁ ଦିଆଯାଇଛି ସୂଚନା। କମ୍ପାନୀ ଟ୍ୱିଲର ମୂଲ୍ୟରେ 1500 ଟଙ୍କା ଲେଖାଏଁ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ଡିଲକ୍ସ, ସ୍ପ୍ଲେଣ୍ଡର, ପ୍ୟାସନ୍ ସହ ଅନ୍ୟ ଗାଡ଼ିଗୁଡ଼ିକର ମୂଲ୍ୟ ବି ବଢ଼ିବ ବୋଲି କମ୍ପାନୀ କହିଛି। ମୂଲ୍ୟ ବୃଦ୍ଧି ନେଇ କମ୍ପାନୀ କହିଛି ଯେ ମାର୍କେଟିଂ ମୂଲ୍ୟ ବଢ଼ିଯାଇଥିବାରୁ ବାଇକ୍ ଓ ସ୍କୁଟରର ମୂଲ୍ୟ ବଢ଼ାଇବାକୁ ପଡ଼ୁଛି। ମଟର ସାଇକେଲ ଓ ସ୍କୁଟର୍ସର ମୂଲ୍ୟ ବଢ଼ାଇବା ଅନିବାର୍ଯ୍ୟ ହୋଇଯାଇଛି ବୋଲି କମ୍ପାନୀ ମୁଖ୍ୟ ଫାଇନାନ୍ସିଆଲ ଅଫିସର ନିରଞ୍ଜନ ଗୁପ୍ତା କହିଛନ୍ତି। ମହଙ୍ଗା ସ୍ଥିତି ଯୋଗୁଁ ଗାଡ଼ିଗୁଡ଼ିକର ବିଭିନ୍ନ ପାର୍ଟସ୍ର ମୂଲ୍ୟରେ ବୃଦ୍ଧି ହୋଇଛି, ଯାହାର ଓଭରଅଲ୍ ମାର୍କେଟିଂ କଷ୍ଟ ବଢ଼ିଛି। ଏଥିପାଇଁ ସବୁ ଗାଡ଼ିର ମୂଲ୍ୟରେ ବୃଦ୍ଧି କରିବାକୁ ଯାଉଛି ବୋଲି କମ୍ପାନୀ ଘୋଷଣା କରିଛି। ପ୍ରତ୍ୟେକ ଗାଡ଼ିର ଅଲଗା ଅଲଗା ମୂଲ୍ୟ ବୃଦ୍ଧି କରାଯାଇଛି। ଡିସେମ୍ବର 1 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ହିରୋ ସ୍ପ୍ଲେଣ୍ଡର ଦେଶରେ 1 ନମ୍ବର ମୋଟରସାଇକେଲ ରହିଛି। ଅକ୍ଟୋବର ମାସରେ ହିରୋ 262,721 ୟୁନିଟ୍ ବିକ୍ରି କରିଥିଲା। ଏହି ବାଇକ୍ର ମୂଲ୍ୟ ବି ବଢ଼ାଇବ କମ୍ପାନୀ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ମଧ୍ୟ ବାଇକ୍ ମୂଲ୍ୟ ବୃଦ୍ଧି କରିଥିଲା କମ୍ପାନୀ। ସେତେବେଳେ ଟ୍ୱିଲର୍ସ ମଡେଲର ଏକ୍ ଶୋରୁମ୍ ମୂଲ୍ୟରେ 1,000-3,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଗତବର୍ଷ ହିରୋ ମୋଟର କପ୍ ଟ୍ୱିଲର ଦାମ୍ରେ 4 ଥରର ମୂଲ୍ୟ ବୃଦ୍ଧି କରିଥିଲା। 2021 ଜାନୁଆରୀ, ଏପ୍ରିଲ, ଜୁଲାଇ ଓ ସେପ୍ଟେମ୍ବର ମାସରେ ବାଇକ୍ ମୂଲ୍ୟ ବଢ଼ାଇଥିଲା କମ୍ପାନୀ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।